ମକର ରାଶି ଦ ମ୍ୟାଜିସିଆନ୍ କାର୍ଡ଼ ଦ ଟେମ୍ପରେନ୍ସ ଦ ଷ୍ଟ୍ରେଙ୍ଗଥ୍ କାର୍ଡ଼ ସବୁ ମେଜର୍ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଆପଣ ଆଜି ନିଜେ ମଧ୍ୟ ମାଇଣ୍ଡ ମଧ୍ୟ ଆପଣଙ୍କର ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇଥିରେ ଯଦି କିଛି ପ୍ଲାନିଂ ଅଛି ଇଏ ତ ଆଜି ବହୁତ ବଢ଼ିଆ ରହିବ। ଲଙ୍ଗ ଜର୍ଣ୍ଣିଂ ପାଇଁକି ଆପଣ ଯଦି ଆଜି ଟିକେଟ୍ କରିବାର ଅଛି କରିନିଅନ୍ତୁ, ଆପଣଙ୍କ ପାଇଁକି ଆଜି ସ୍ମୁଥ୍ ରହିବ। ଅଫିସର କୌଣସି ଡିସ୍ପ୍ୟୁଟରେ ଥିଲେ, କିଛି ମ୍ୟାଟରକୁ ଡିସ୍କସନ୍ ଥିଲା, ହାୟର ଅଥରିଟିଙ୍କୁ କହିବାର ଥିଲା, ଆପଣ ଆଜି ପ୍ରୋବ୍ଲେମ୍କୁ କୁହନ୍ତୁ, କାରଣ ଆପଣଙ୍କୁ ଆଜି ସମୟ ସାଥି ଦେଉଛି। ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର ଯେଉଁମାନଙ୍କର କଥା ଚାଲିଛି କିଛି ଆଗେଇବ, ଯେଉଁମାନଙ୍କର କିଛି ପ୍ରସ୍ତାବ ଆସୁନି ଆପଣ କିଛି ଟିକେ କେୟାର ନିଅନ୍ତୁ, ଏ ଦିଗରେ କିଛି ନ୍ୟୁଜ୍ ମଧ୍ୟ ପାଇବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ଅଫିସ୍ ମ୍ୟାଟର ମଧ୍ୟ ଆପଣଙ୍କର କଣ୍ଟ୍ରୋଲରେ। ଆଜି ତ କିଛି ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ଗଙ୍ଗା ଜଳ, ଆପଣ ସ୍ନାନ ଜଳରେ ମିଶାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।